एवरीवन वेलकम टू हायर क्लासेस। तो आज वीडियो रे +3 4th सेमिस्टर हिस्ट्री ऑनर्स कोर पेपर 8 रो क्लास करिबा। ए वीडियोटा पार्ट 1 रे अधा डिस्कशन मु करिछि। चलंतु सिलेबस प्रथमे देखिबा। अर्थनीति संकट आम पढ़ुछु। तो राजनैतिक फलाफल सारीचु। आज पढ़ा सप्तदश शताब्दी अर्थनैतिक अचलावस्था, धर्मयुद्ध एवं अर्थनीति, सरकारी स्तर अर्थनैतिक संकट, कृषि उत्पादन रे समस्या, मानदंड, सामंतवाद और दासत्व प्रथा। तो आज एतिकी देखिबा। चलंतु वीडियो को स्टार्ट करिबा। सप्तदश शताब्दी रे अर्थनैतिक अचलावस्था। मूल्य विप्लव पर यूरोप रे अर्थनैतिक अचलावस्था अथवा स्थाणु पदार्पण होइथिला। सप्तदश शताब्दी प्रथमार्धरे जनसंख्या वृद्धि ह्रास सहित स्पेनीय अमेरिका रु आसुथिलबा रूपारे मध्य ह्रास होइथिला, जहाकि दरदाम स्थिर रखिबारे सहायक होइथिला। ख्रीष्टीय 17श शताब्दी बेलकु नूतन करी आविष्कार कराଯାଇଥିବା देशगुड़िक अर्थनैतिक शोषण आरंभ होइथिला। यहा फलरे यूरोप रे केतोटी नूतन कलकारखाना गढ़ी उठिथिला। 1600 रु 1660 ख्रीष्टीय मध्यरे अत्यल्य एवं सीमित अर्थनैतिक अभिवृद्धि पाई अति उत्तम समय थिला। अल्प केतोटी अंचल यथा हॉलैंडरे खूब शीघ्र अर्थनैतिक अभिवृद्धि धारा आरंभ होइथिला। एही परिप्रेक्षी रे धनिक माने निजस्व अर्थनीति स्थिरता को अपरिवर्तित रखिबारे सक्षम होइथिबा बेले मजूरी रे वृद्धि न हेबा कारणरू गरीब लोकमानंक अवस्था सुधुरी नथिला। ख्रीष्टीय 17श शताब्दी मध्यभागरे यूरोपर अनेक गुड़िए व्ययबहुल युद्धर साक्ष्य बहन करिथिला। युद्ध समय सैनिक और शोषणकारी राजस्व अधिकारी मानक द्वारा जनसाधारण लुंठित होइथिले, जहाकि अर्थनैतिक एवं गरीब स्थिति को आहुरी शोचनीय करदेइथिला। धर्मयुद्ध एवं धर्मनीति। यूरोपीय लौह शताब्दी समय कालरे धार्मिक असहिष्णुता, प्रतिद्वंदिता एवं हिंसा प्रबल होई उठिथिला, जहाकि सशस्त्र युद्ध को आमंत्रण करिथिला। उभय कैथोलिक एवं प्रोटेस्टेंट संप्रदाय मध्यरे एते बेसी मात्रारे राक्षसी शक्तिर उद्रेक होइथिला जे सेमाने धर्मर मूलमंत्र शांति और सहावस्था को भूली जाइथिले। गोटिए गोष्ठी लोके चाहू नथिले जे अन्य गोष्ठीर लोके जीवित रुहंतु, तेणु परस्पर हत्या करिबारे मातिथिले। अधिकांश सार्वभौम राज्य धर्म एवं राजतंत्र मध्यरे समन्वय स्थापन करिबा पाई चेष्टा करिथिले, कारण सेतेबेले धर्म और राजत्व परस्पर अनुपूरक थिला। तेणुकरी धार्मिक विविधता रहिथिबा
ଅଞ୍ଚଳଗୁଡ଼ିକୁ ଶାସକମାନେ ଚିହ୍ନିତ କରି ଏକତା ଆଣିଥିବା ପାଇଁ ଚେଷ୍ଟା କରୁଥିଲେ। ଉଭୟ ସମ୍ପ୍ରଦାୟର ରାଜାମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିଲେ ଯେ ଧାର୍ମିକ ସଂଖ୍ୟାଲଘୁ ଯଦି ତାଙ୍କ ରାଜ୍ୟରେ ଆଶ୍ରୟ ଦିଅନ୍ତି ତେବେ ସମୟ ଆସିଲେ ସେମାନେ ନିଶ୍ଚିତ ରାଜଦ୍ରୋହ ଅଥବା ବିଦ୍ରୋହ କରିବେ। ସରକାରୀ ସ୍ତରରେ ଅର୍ଥନୈତିକ ସଙ୍କଟ। ସରକାରୀ ସ୍ତରରେ ଅର୍ଥନୈତିକ ସଙ୍କଟ, ଦରଦାମ ବୃଦ୍ଧି, ଧାର୍ମିକ ଯୁଦ୍ଧ ଆଦି ଯୋଗୁଁ ସରକାରଗୁଡ଼ିକ ଅନେକ ସମସ୍ୟାରେ ଛନ୍ଦି ହୋଇପଡ଼ିଥିଲେ। ସପ୍ତଦଶ ଶତାବ୍ଦୀର ଅଧିକାଂଶ ପ୍ରମୁଖ ପ୍ରଦେଶ ଯୁଦ୍ଧ ଜୟ ଦ୍ୱାରା ଅଥବା ରାଜବଂଶଗୁଡ଼ିକ ମଧ୍ୟରେ ବୈବାହିକ ସମ୍ବନ୍ଧ ଦ୍ୱାରା ସୃଷ୍ଟି ହୋଇଥିଲା। ଫଳସ୍ୱରୂପ ଅନେକ ଯୁଦ୍ଧ ରାଜ୍ୟରେ ଶାସକ ନଥିଲେ। ସୃଷ୍ଟି କରାଯାଇଥିବା ଉକ୍ତ ପ୍ରଦେଶଗୁଡ଼ିକ ପ୍ରାଦେଶିକ ସାର୍ବଭୌମତ୍ୱକୁ ପ୍ରାୟତଃ ଅକ୍ଷୁଣ୍ଣ ରଖାଯାଇଥିଲା। ତେଣୁକରି ଉକ୍ତ ପ୍ରଦେଶର ଲୋକମାନେ ପ୍ରାୟତଃ ବିଦ୍ରୋହ କରୁନଥିଲେ ଏବଂ ମିଶ୍ରଣକୁ ଗ୍ରହଣ କରିନଥିଲେ। ହେଲେ ଲୌହ ଶତାବ୍ଦୀ ସମୟ କାଳରେ ରାଜାମାନେ ପ୍ରଜାମାନଙ୍କଠାରୁ ଅଧିକ ଖଜଣା ଦାବୀ କରୁଥିଲେ। ପୁନଶ୍ଚ ସେମାନଙ୍କ ଧାର୍ମିକ ଏକତା ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ସେମାନେ ନିଜସ୍ୱ ସୌହାର୍ଦ୍ଦ୍ୟକ ଅର୍ଥନୀତି ଏବଂ ଧାର୍ମିକ ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରାଦେଶିକ ସାର୍ବଭୌମତ୍ୱ ଉଚ୍ଛେଦ କରିଥିଲେ। ସ୍ୱାଭାବିକ ପ୍ରଦେଶ ବାସିନ୍ଦାମାନଙ୍କୁ ଯୁଦ୍ଧ ବ୍ୟତୀତ ସମ୍ପୂର୍ଣ୍ଣ ସମର୍ପଣକୁ ଗ୍ରହଣ କରିନଥିଲେ। ତେଣୁକରି ଅର୍ଥନୈତିକ ଏବଂ ଧାର୍ମିକ କାରଣ ଯୋଗୁଁ ବିଦ୍ରୋହଗୁଡ଼ିକ ଆରମ୍ଭ ହୋଇଯାଇଥିଲା। ପ୍ରଜାଙ୍କ ମଧ୍ୟରେ ଅର୍ଥନୈତିକ ଏବଂ ଧାର୍ମିକ ଏକତା ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥିବା ରାଜାମାନେ ଦୃଢ଼ତାର ସହିତ କଠୋର ନୀତି ଅବଲମ୍ବନ କରିଥିଲେ। ଦୃଢ଼ ହସ୍ତରେ ବିଦ୍ରୋହଗୁଡ଼ିକୁ ଦମନ କରିଥିଲେ ଲୋକମାନେ, କିନ୍ତୁ ରାଜନୈତିକ ସାର୍ବଭୌମତ୍ୱ ପାଇଁ ସଶସ୍ତ୍ର ବିଦ୍ରୋହ କରିଥିଲେ। ଏହା କୌଣସି ପ୍ରକାରର ଆଶ୍ଚର୍ଯ୍ୟଜନକ ନୁହେଁ ଯେ 1560ରୁ 1660 ଖ୍ରୀଷ୍ଟୀୟ ୟୁରୋପୀୟ ଇତିହାସ ସର୍ବବିଧ ସଙ୍କଟ, କାଳ ଏବଂ ସମସ୍ୟା ବହୁଳ ସମୟ ଥିଲା। କୃଷି ଉତ୍ପାଦନ ସମସ୍ୟା। 17ଶ ଶତାବ୍ଦୀ ବେଳକୁ କୃଷି ୟୁରୋପୀୟ ଅର୍ଥନୀତିର ମେରୁଦଣ୍ଡ ଥିଲା। ବିକଶିତ ଏବଂ ବୈଜ୍ଞାନିକ ପଦ୍ଧତିରେ ଚାଷ ପ୍ରଣାଳୀ ଏବଂ ଉତ୍ପାଦନ ପଦ୍ଧତି ୟୁରୋପୀୟ କୃଷି ଜଗତକୁ ସ୍ପଷ୍ଟ କରିନଥିଲା। କୃଷକମାନେ କେବଳ ବର୍ଷା ଉପରେ ନିର୍ଭର କରୁଥିଲେ। ଦୁର୍ଭିକ୍ଷ ଅଥବା ବନ୍ୟା ବାତ୍ୟା ସମୟରେ କୃଷକମାନେ ଅତ୍ୟଧିକ ଅନ୍ୟାନ୍ୟ ଦେଶରୁ ସାମଗ୍ରୀ ଆମଦାନୀ ଅର୍ଥ ନିଜ ଦେଶର ଧନକୁ ବିହାଇ ଦେବା ବାଣିଜ୍ୟର ଅର୍ଥନୀତିକ ତେଣୁକରି ଅଧିକ ରପ୍ତାନି ଏବଂ କମ୍ ଆମଦାନୀ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଆମଦାନୀ କରାଯାଇଥିବା ସାମଗ୍ରୀଗୁଡ଼ିକ ଉପରେ ଅତ୍ୟଧିକ ସୀମା ଶୁଳ୍କ ବସାଯାଇଥିଲା, ଯାହାଦ୍ୱାରା ଉକ୍ତ ସାମଗ୍ରୀଗୁଡ଼ିକର ମୂଲ୍ୟ ଅତ୍ୟଧିକ ପରିମାଣରେ ବଢ଼ିଯାଉଥିଲା। ବାଣିଜ୍ୟବାଦୀ ଅର୍ଥନୀତି ବିଭିନ୍ନ ଦେଶ ମଧ୍ୟରେ ସୀମା ସଂଲଗ୍ନ ଯୁଦ୍ଧ କରାଉଥିଲା, ଯାହାକି ବାସ୍ତବ ଯୁଦ୍ଧରେ ପରିଣତ ହୋଇଯାଉଥିଲା। ପ୍ରାକୃତିକ ଅର୍ଥନୈତିକ ନିୟମ ଅନୁଯାୟୀ ରହିଥିବା ମୁକ୍ତ ଆମଦାନୀ ଓ ରପ୍ତାନି ବାଣିଜ୍ୟ ବ୍ୟବସାୟ ବାଣିଜ୍ୟବାଦୀ ଅର୍ଥନୀତି ବିରୋଧ କରୁଥିଲେ। ଏହା
फलस्वरूप अंतर्देशिक वाणिज्य व्यवसाय विशेष रूपे व्याख्या होइथिला।